আজি হঠাৎ লিগাল কু নজাইকি দে কমিটেড এ ক্রাইম গোটে ঝিও কু অন রোড ফিজিক্যাল আসল্ট করিবা মেন্টালি হারাস করিবা তা চুটি টাণিবা গোটে ঝিওটে কোয়াইট এস্টাবলিশড অ্যাক্টর অফ ওড়িশা তাকু এমতি করিবাটা বহুত খারাপ লাগিলা বাপা হিসাবে মতো বহুত মর্মাহত হলি তার বিকলতা ঝিওর বিকলতা মতো বহুত কষ্ট দিয়েছে মানসিক স্তরের এপর্যন্ত মু সম্বিতরে নাহি বর্তমান কিন্তু আপন মানে যেহেতু এ সত্যাসত্য বুঝিবাকু আসছন্তি মু আপনকু সত্যাসত্য কইবাকু চাহুচি যে এ বাবদরে সেমানে আইনগত ভাবে যিবার থিলা না কি আইনকু নিজ হাতকু নবার থিলা গুন্ডাগর্দি হচ্ছে গোটে ক্রাইম গোটে অপরাধ জনে সভ্য সমাজর মানুষ হিসাবে ললিত বাবু এ কথা করিবা উচিত নথিলা অপরাধ সেমানে করিছন্তি প্রথম অপরাধ যোথপেই সে অপরাধ এগেনস্টে মু হারবল নগর থানারে যাইকি এফআইআর করিকি আসছি যে আপন তদন্ত করন্তু এবং যাহা আইন অনুযায়ী হব কার্যানুষ্ঠান আপন গ্রহণ করন্তু আশা করুছি আইন উপরে মোর ভরসা আছে এবং আইন তা নিজ বাটরে নিশ্চয় যাব এহা সত্য ଯେଉଁ ଅଭିଯୋଗ ସାର୍ ରହୁଛି ବାବୁସାନ୍ ଏବଂ ପ୍ରକୃତିଙ୍କ ସମ୍ପର୍କ ସମ୍ପର୍କ ବିଷୟରେ କିଛି ଥିଲା ଆଗରୁ ସତ୍ୟ ସମ୍ପର୍କ ବିଷୟରେ ମୁଁ କିଛି ଜାଣିନଥିଲି ଥରେ ସେମାନେ ଆସି ମୋତେ କହିଥିଲେ ଏବଂ ସେହି ବାବଦରେ ମଧ୍ୟ ମୁଁ କହିଥିଲି ଯେ ଏଇଟା ହେଉଛି ତୁମର ହଜବ୍ୟାଣ୍ଡ ୱାଇଫ୍ର କଥା ବାବୁ ଆଉ ତୃପ୍ତି ତୁମ ଦୁଇ ଜଣଙ୍କ ଭିତର କଥା ତୁମ ଦାୟିତ୍ୱ ତୁମେ କେମିତି ଗୋଟେ ସହବନ୍ଧନରେ ରହିବ ଗୋଟେ ପାରିବାରିକ ସମ୍ପର୍କକୁ କେମିତି ନିବିଡ଼ତାରେ ରଖିବ ଏଇଟା ହେଉଛି ତୁମ ଉଭୟଙ୍କର କଥା ପ୍ରକୃତି ଆଜି ସାଙ୍ଗ ହିସାବରେ ବାବୁ ତ କହୁଛି ଯେ ତା ସାଙ୍ଗ ପିଲାଦିନ ସେମାନେ ଆକ୍ଚୁଆଲି ପିଲାଦିନର ସାଙ୍ଗ ବହୁତ ପିଲାଦିନୁ ସେମାନେ ସାଙ୍ଗ ହୋଇକି ଅଛନ୍ତି ତ ଗୋଟେ ସିନେମାରେ ତାଙ୍କର ଆଟାଚମେଣ୍ଟ ହେଇଛି ସିନେମାରେ ସେମାନେ ସୁଟିଂ କରିଛନ୍ତି ଏକାଠି ରହିଛନ୍ତି ଏକାଠି ବସିଛନ୍ତି ଏଇଟା ହିଁ ହେଇଛି ଯାହା ହୁଏ ଆମ ଇଣ୍ଡଷ୍ଟ୍ରିରେ ହୁଏ ଗୋଟେ ୟୁନିଟ୍ ଗୋଟେ ସୁଟିଂ ଜାଗାକୁ ଗଲେ ଗୋଟେ ସ୍ପଟକୁ ଗଲେ ଗୋଟେ ଲୋକେସନ୍କୁ ଗଲେ ସେଠି ସମସ୍ତେ ଟେକ୍ନିସିଆନ୍ସଙ୍କଠୁ ଆରମ୍ଭ କରି କୋ ଆର୍ଟିଷ୍ଟଙ୍କଠୁ ଆରମ୍ଭ କରିକି ହିରୋ ହିରୋଇନ୍ ସମସ୍ତେ ଗୋଟେ କ୍ୟାମ୍ପରେ ରହନ୍ତି ଆଉ ସେ କ୍ୟାମ୍ପର ରହଣିଟାକୁ ଯଦି ମାନସିକ ସ୍ତରରେ ଆମେ ଭାବି ନେବା ଯେ ଗୋଟେ ରିଲେସନ୍ ଦ୍ୟାଟ୍ ଇଜ୍ ନଟ୍ କରେକ୍ଟ ମୋ ମତରେ କାରଣ ମୁଁ ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ଆଉ ତେଣୁ ସେଇଟା ହିଁ ଗୋଟେ ଭ୍ରମ ସୃଷ୍ଟି ହେଇଛି ଗୋଟେ ବ୍ୟାୟାମ ସୃଷ୍ଟି ହେଇଛି ଯେଉଁଟା ଉଚିତ ନୁହେଁ ଆଉ ଯଦି କିଛି ସତ୍ୟାସତ୍ୟ ବା ତଥ୍ୟ ତା ଭିତରେ ଥିଲା ଆପଣ ଡାଇରେକ୍ଟଲି ଆଇନ ଆମ ହାତରେ ଅଛି ନା ଲିଗାଲ୍ ୱେ ଅଛି ଆମେ ଲିଗାଲିଟିକୁ ଯାଇଥାନ୍ତେ ଲିଗାଲ୍ ୱେରେ ଆମେ ଯାଇଥାନ୍ତେ ଏବଂ ଆରାମସେ ସମାଧାନ ତାର ହେଇଥାନ୍ତା ଏତିକି ମୁଁ କହିଲି ମୁଁ ଯେତିକି ଖବର ପାଇଲି ମୋ ପାଖରେ ଇନଫର୍ମେସନ୍ ପହଞ୍ଚିଥିଲା ଯେ ବାବୁଙ୍କର ଶ୍ୱଶୁର ଲଳିତ ଶତପଥୀ ସିଏ ଆରେଞ୍ଜ କରିଛନ୍ତି ସିଏ ମୋତେ ପ୍ରେଜେଣ୍ଟ ଥିଲେ ଯଦିଓ ସେ କ୍ୟାମେରାରେ ଭିଡ଼ିଓ କ୍ୟାମେରାରେ ଦିଶୁନାହାନ୍ତି କିନ୍ତୁ ତାଙ୍କ ଝିଅ ତୃପ୍ତି ତ ନିହାତି ଆସଲ୍ଟ କରିଛି ଦେଖାଯାଉଛି ଯେଉଁଟା ଭିଡ଼ିଓ ମାଧ୍ୟମରେ ଯେଉଁଟାର ପ୍ରମାଣ ମଧ୍ୟ ରହିଛି ଆଉ କିଛି ଗୁଣ୍ଡା ମଧ୍ୟ ଦିଶୁଛନ୍ତି ତା ପାଖରେ ସେଠି ଗୁଣ୍ଡାମାନେ କିଛି ଅଛନ୍ତି ମୋତେ ଯାହା ଦିଶିଲା ଆଠ ଜଣ ଗୁଣ୍ଡା ଆସିଥିଲେ ଏବଂ ତାକୁ ଜୀବନରେ ମାରିବାକୁ ଧମକେଇଛନ୍ତି ଝିଅକୁ ଏବଂ କହିଛନ୍ତି ତୁମ ପରିବାରକୁ ଆମେ ସ୍ମାସ୍ କରିଦେବୁ ଛୋଟିଆ କଥା ନୁହେଁ ଆଜ୍ଞା ଆଜି ଯୁଗରେ ଏନିଥିଙ୍ଗ କ୍ୟାନ୍ ହାପନ୍ ତ ଏଟାକୁ ଭୟଭୀତ ହେଇକରି ମୋତେ ଏଫ୍ଆଇଆର୍ କରିବାକୁ ଯିବାକୁ ପଡ଼ିଲା ବାଧ୍ୟ ହେଇକି ଯିବାକୁ ପଡ଼ିଲା ମୁଁ ତାଙ୍କରି ନାଁରେ ଦେଇଛି ଲଳିତ ଶତପଥୀ ଯିଏକି ବାବୁର ଶ୍ୱଶୁର।